ବାତ୍ୟା ଘର ବହୁତ ଜାଗାରେ ଫାଟ ଦେଇଛି ଏବଂ ବାତ୍ୟା ଘରେ ଗୋଟେ ମାନେ ରହିବା ପାଇଁ ଗୋଟେ ଯେଉଁ ଜେଣ୍ଟର ଦରକାର, ରାତି ଭିତ୍ତି ଯେଉଁ ସୁବିଧା ଅସୁବିଧା ହେଉଛି, ଜେଣ୍ଟର ମଧ୍ୟ ନାହିଁ, ଜେଣ୍ଟର ଥିଲା ତ ତାଙ୍କ ଡିପାର୍ଟମେଣ୍ଟ ସେମାନେ ନେଇଯାଇଛନ୍ତି। ଏ ବାବଦରେ ମଧ୍ୟ ଆମେ ବିଡ଼ିଓକୁ କଲେକ୍ଟରକୁ ମଧ୍ୟ ଜଣେଇଥିଲୁ ଯେ ଜେଣ୍ଟର ଆଣିକି ସେ ରିପେୟାର କରିକି ଦେବେ। ବର୍ତ୍ତମାନ ସୁଦ୍ଧା ତା ବାବଦରେ କିଛି ନାହିଁ, ଜେଣ୍ଟର ସେମାନେ ନେଇଛନ୍ତି। ଯେଉଁ 24 ତାରିଖ ସ୍ଥଳଭାଗ ଛୁଇଁବ, ଲ୍ୟାଣ୍ଡଫଲ କରିବ, ତ ଏ ନିଶ୍ଚିତ ଭାବେ ଆମେ ଶୁଣୁଛୁ ଯେ ବାଲେଶ୍ୱରରେ ଲ୍ୟାଣ୍ଡଫଲ କରିବାର ବହୁତ ସମ୍ଭାବନା ରହୁଛି। ତେଣୁ ବହୁତ ଇଏ କଷାଫଳ ପଞ୍ଚାୟତ, କାହିଁକି ଏ ପାଖାପାଖି ପଞ୍ଚାୟତରୁ ବହୁତ ଲୋକମାନେ ଭୟଭୀତ ଅଛନ୍ତି ଯେ କେମିତି ସୁରକ୍ଷିତ ରହିବେ। ତଥାପି ଆମେ ଚେଷ୍ଟା କରୁଛୁ ପଞ୍ଚାୟତ ସ୍ତରର ସମସ୍ତଙ୍କର ଜନସାଧାରଣଙ୍କର ସହଯୋଗରେ କେମିତି ସମସ୍ତେ ସୁରକ୍ଷିତ ରହିବେ ଏବଂ ସ୍କୁଲ, ଅଙ୍ଗନବାଡ଼ି ବା ଏଇ ବାତ୍ୟା ଘର ତଳେ ଛାତ ତଳେ ମଧ୍ୟ ରହିବାର ବନ୍ଦୋବସ୍ତ ଆମେ କରୁଛୁ। ଏମର୍ଜେନ୍ସି ଯେକୌଣସି କ୍ଷେତ୍ରରେ ମଧ୍ୟ ଆମେ ସମସ୍ତଙ୍କୁ ସହଯୋଗ କରି କେମିତି ସମସ୍ତେ ସହଯୋଗ ସମାନ ଭାବରେ ରହିପାରିବେ ବା ଭଲରେ ରହିପାରିବେ ସେ ତା ବାବଦରେ ମଧ୍ୟ ଆମେ ଚିନ୍ତା କରୁଛୁ। ଲୋକେ ଏଠି ଆସି ରହିବେ କ'ଣ? ଇଏ ତ ସୁରକ୍ଷିତ ନାହିଁ, ଲୋକେ ଆସି ଏଠି ଅସୁରକ୍ଷିତ ଭାବରେ ରହିବା ଦରକାର ଭଲ ଭାବୁନାହିଁ। ପାଖାପାଖି ଯେଉଁମାନେ ଆସନ୍ତି ପ୍ରାୟ ଏ ତଳ ଅଞ୍ଚଳ ସମସ୍ତେ ଆସନ୍ତି, କିନ୍ତୁ ଏଠି ସୁରକ୍ଷିତ ଭାବରେ ରହିବା ସମ୍ଭବ ନୁହେଁ। ବର୍ତ୍ତମାନ ଯେଉଁ ଅବସ୍ଥା ରହିଛି ବାତ୍ୟା ନାହିଁ, ତା ପିଲର ପାଖରୁ ଆରମ୍ଭ କରି ତା'ର ଫାଉଣ୍ଡେସନ ସହ ନାହିଁ, ପୁରା ଜିରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଯେଉଁ ବାତ୍ୟା ଯେ ହବ ହବ ଶୁଣୁଛେ, ସେ ବାତ୍ୟା ଆସିବା ପୂର୍ବରୁ ଏ ହୋଇ ପଡ଼ିବ। ଲୋକମାନେ ଏଠିକୁ ଆସିବେ ନା ଆସିବେ ନା କେମିତି ଆସିବ କେମିତି ଆସିବ ଏ ତ ଆଉ ଏଠି ତ ସୁରକ୍ଷିତ ହେଇପାରିବନି, ସେ ତ ତା ବରଂ ଘରେ ପକ୍ଷରେ ସୁରକ୍ଷିତ ଭାବରେ ରହିପାରିବ। ସୁରକ୍ଷିତ କ'ଣ, ଏ ତ ଭୁଷୁଡ଼ି ପଡ଼ିବ କେ ସମୟରେ, ଆମେ ଆସିକି ଏଇ ଆରି ଉପରେ ନିର୍ଭର କରୁ। ଏଇ ବାତ୍ୟା ଆଶ୍ରୟସ୍ଥଳୀ ଉପରେ ଏଠି କରେଣ୍ଟ ନାହିଁ ଆଉ ରୋଡ଼ ଦିଶୁଛି, କେ ସମୟରେ ବି ଭୁଷୁଡ଼ି ପଡ଼ିବ ଆମ ଉପରେ। ସରକାରକୁ ନିବେଦନ କରୁଛୁ ଯଥାଶୀଘ୍ର ଆସି ୟା ତଦାରଖ କଲେ ଆମେ ଉପକୃତ ହେବୁ। ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେ ବାବଦରେ ଆମେ ବାରମ୍ବାର ସଦର ବିଡ଼ିଓଙ୍କୁ ଏବଂ ଏମର୍ଜେନ୍ସି ଅଫିସରକୁ ଅବଗତ କରିଥିଲୁ। ଏବେ ଆମର ବାତ୍ୟାଘର ସମ୍ପୂର୍ଣ୍ଣ ଦୁର୍ବଳ ଅବସ୍ଥାରେ ଅଛି, ସେଥିରେ ଆମର ଯେଉଁ ରାତି ପାଇଁ ଯେଉଁ ଜେନେରେଟର ସେ ବ୍ୟବସ୍ଥା ମଧ୍ୟ ରହି, ଏ ବାବଦରେ ଆମେ ବାରମ୍ବାର ପ୍ରଶାସନକୁ ମଧ୍ୟ ଜଣେଇଛୁ, କିନ୍ତୁ ବାତ୍ୟାଘର ପରିସ୍ଥିତି ସେମିତି ଠିକ୍ ନାହିଁ। ବହୁତ ଜାଗାରେ ଫାଟ ବି ସୃଷ୍ଟି ହୋଇଛି, ସେ ବାବଦରେ ଆମେ ଜଣେଇଛୁ କେବେ ହେବ, ଆଜି ହେବ, କାଲି ହେବ, ଏମିତି ସେମାନେ ଆଶ୍ୱାସନା ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି।